କୋଉଠି ଚପଲ ଦବ, ପିଠା ଦବ, ସାଇକେଲ ଦବ, ସ୍କୁଟି ଦବ, ବ୍ୟାଙ୍କ ଖୋଲିବ, ମୋ ଘର, ମୋ ବୋଉ, ମୋ ଭଉଣୀ, ମୋ ଦେଇ, ମୋ ଅପା, ଇଆଡ଼େ ଡେଲି ରେପ୍, ହେ ଏଗୁଡ଼ା ଖାଲି ଡ୍ରାମା ଭୋଟ ପାଇଁ, ଏଗୁଡ଼ା ଡ୍ରାମା କରୁଛନ୍ତି। ହଏ ନବୀନ ବାବୁ, କ'ଣ ହେଲା ତମର 25 ବର୍ଷ ସ୍ପେଶାଲ ଷ୍ଟେଟ କାଟେଗୋରୀ କୁଆଡ଼େ ଗଲା, କେଉଁଠିକି ଗଲା, କେଉଁଠି ମିଶିଲା? ହଇ ତମର ଯାହା ମିଳିବା କଥା ସିଆର ଓଡ଼ିଶାର କୋଟା ଅର୍ଥ ପାଇଲ, ହାରାହାରି 1,50,000 କୋଟି ଏଇନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ବାକି, କୁଆଡ଼େ ଗଲ? କାହିଁ ତମ ପାଠ ପିଟୁନି? ତେଣୁ ଏ ସରକାର ମୂଳ ଚିନ୍ତା ଭୁଲିଗଲେଣି, କୁଆଡ଼େ ଗଲା ମହାନଦୀ? ଛତିଶଗଡ଼ ଉପରେ ବନ୍ଧ ପକେଇ ରଖିଲା, ଆମେ ପିଇବାକୁ ପାଣି ପାଉନୁ। ତମେ ବିଧାନସଭାରେ କହିଥିଲ ତଳେ ମୁଁ 17,000 କୋଟିରେ ବନ୍ଧ ପକେଇ ଜଳସେଚନ ହବ, କୁଆଡ଼େ ଗଲା, କୁଆଡ଼େ ଗଲା? ତୁମେ ମୂଳ ପ୍ରଶ୍ନ ଭୁଲିଗଲ, ଏଇନା ଭୋଟ ପାଇଁ କେଉଁଠି ଚପଲ ଦବ, ପିଠା ଦବ, ସାଇକେଲ ଦବ, ସ୍କୁଟି ଦବ, ବ୍ୟାଙ୍କ ଖୋଲିବ, ମୋ ଘର, ମୋ ବୋଉ, ମୋ ଭଉଣୀ, ମୋ ଦେଇ, ମୋ ଅପା, ଇଆଡ଼େ ଡେଲି ରେପ୍, 13,000 କୁମାରୀ ଝିଅଙ୍କ ପତା ମିଳୁନି, ଡେଲି 12,000 ରେପ୍ ହେଲାଣି, ଇଆଡ଼େ ଖାଲି ମୋ ଭଉଣୀ, ମୋ ଅପା, ମୋ ବୋଉ, ଏଇଆକୁ ଆମକୁ ଦେଖାଉଛ, ମୋ ଘର, ମୋ ଡାକ୍ତରଖାନା, ଇଏ ପ୍ରହସନ ଶୁଣାନି। ୟାର ଜବାବ 2024 ମାସ ପରେ ଯେଉଁ ଭୋଟ ହବ ଲୋକ ଦେବେ।